ମୁଁ ତ 95 ମସିହା ପରଠାରୁ ଭୋଟ୍ ଦେଇଦେଇ ଆସୁଛି ପ୍ରତ୍ୟେକ ରାଷ୍ଟ୍ରପତି ନିର୍ବାଚନରେ, ଏବଂ ଅନୁଭୂତି କିଛି ନାହିଁ, ସିମ୍ପଲ ପ୍ରୋସିଜିଅର। ଏବଂ ଏଥର ତ 2 ଜଣ ପ୍ରାର୍ଥୀ ଅବତୀର୍ଣ୍ଣ ହୋଇଛନ୍ତି, ତେଣୁ ଯିଏ ଯାହାର ଆମର ସିକ୍ରେଟ ମତଦାନ ତାକୁ ସାବ୍ୟସ୍ତ ଆମେ କଲୁ, ଏବଂ ସିମ୍ପଲ ପ୍ରୋସେସ। ଏବଂ ଆମେ ଆମର ଯାହା ନିଷ୍ପତ୍ତି ହୋଇଛି ସେ ଅନୁସାରେ ଆମେ କାର୍ଯ୍ୟକାରୀ କରୁ। କେତେ ସାର୍ ଆଜି ଆପଣଙ୍କର 2 ବିଧାୟକ ନାହାନ୍ତି ପାର୍ଟିରେ, ପ୍ରଦୀପ ପାଣିଗ୍ରାହୀ ଏବଂ ପ୍ରଶାନ୍ତ ଚୌଧୁରୀ, ସେମାନେ ତ ନିଜ ଆଡ଼ୁ ମୁଁ ଦେଖିଥିଲି ମିଡ଼ିଆରେ ପ୍ରକାଶିତ ହୋଇଛି, ସେ ତାଙ୍କର ମତ ଦେଇସାରିଛନ୍ତି, ତେଣୁ ମୋର ସେଥିରେ କିଛି କହିବାର। ଆଉ ଆମର ବିଜୟ ସିଂ ବରିହା ବି ବର୍ତ୍ତମାନ ଆସିଲେ, ଟିକେ ଅସୁସ୍ଥ ଥିଲେ, ହ୍ୱିଲ୍ ଚେୟାର ସହାୟତା ନେଇ ସେ ଆସୁଛନ୍ତି। ଦିସ୍ ଇଜ୍ ସିକ୍ରେଟ ବ୍ୟାଲଟ, ତେଣୁ ଯାହାର ବିବେକର ଆହ୍ୱାନରେ ତାଙ୍କ ଦୁଇ ଯାହା ତାଙ୍କର ନିଷ୍ପତ୍ତି ଅନୁସାରେ ଯିଏ ଯେମିତି ଦେବେ, ବ୍ୟକ୍ତିଗତ ତାଙ୍କ ବିବେକର ଆହ୍ୱାନ ଅନୁସାରେ ତାଙ୍କର ସିକ୍ରେଟ ମତ ସାବ୍ୟସ୍ତ କରିଥିବେ।